ପଦୁଟିଏ କଥା କହିଲେ ଆପଣ ଯାଇକିରି ସାଙ୍ଗେ ସାଙ୍ଗେ ଯାଇକି ଜେଲ୍ ହେଇଯିବ। ଯେତେବେଳେ ଭାରତର କିଛି ନଥିଲା, ଖାଇବାକୁ ଆମର ପାଉନଥିଲେ, ସେତେବେଳେ ବି ଆମେରିକା ଭଳି ଶକ୍ତିଶାଳୀ ଦେଶ, ତା ସହିତ ଆମେ ଟକ୍କର ଦେଇପାରୁଥିଲୁ। ଯେ ସବୁ କଥାରେ ଆମେରିକା ଆମକୁ ଉଠ ବସ କରୁଛି। ମତେ ତ ଲାଗୁଛି ଆମେ ଧୀରେ ଧୀରେ ପରାଧୀନତା ଆଡକୁ ଯାଉଛେ। 15-20 ବର୍ଷ ତଳେ ଯୋଉ ସ୍ୱାଧୀନତା ମୁଁ ବ୍ୟକ୍ତି ହିସାବରେ ଏବଂ ଜଣେ ନାଗରିକ ହିସାବରେ, ଦେଶ ହିସାବରେ ଅନୁଭବ କରୁଥିଲି, ସିଏ ସ୍ୱାଧୀନତା ମୋର ଆଉ ଥିଲା ଭଳି ଲାଗୁନାହିଁ। ଏବେ ପଦୁଟିଏ କଥା କହିଲେ ଆପଣ ଯାଇକିରି ସାଙ୍ଗେ ସାଙ୍ଗେ ଯାଇକି ଜେଲ୍ ହେଇଯିବ। ସୋସିଆଲ ମିଡିଆରେ କ'ଣ ଗୋଟେ ପୋଷ୍ଟ କଲେ ଆପଣଙ୍କୁ ଘରେ ଆସିକିରି ପହଞ୍ଚିଯିବେ, IT act ନେଇକିରି ବାନ୍ଧି ପକେଇବେ। ଦେଶ ମଧ୍ୟ ଆପଣ ଦେଖିବେ କ୍ରମାଗତ ଭାବରେ ଯୋଉ ପ୍ରକାରର ଅନ୍ୟ ଦେଶଙ୍କ ଇସାରାରେ ଆମେ ନାଚୁଛୁ। ଯେତେବେଳେ ଭାରତର କିଛି ନଥିଲା, ଖାଇବାକୁ ଆମର ପାଉନଥିଲେ, ସେତେବେଳେ ବି ଆମେରିକା ଭଳି ଶକ୍ତିଶାଳୀ ଦେଶ, ତା ସହିତ ଆମେ ଟକ୍କର ଦେଇପାରୁଥିଲୁ। 71 ମସିହା ୱାର କଥା କୁହନ୍ତୁ ବା ଯେତେବେଳେ ବାଜପେୟୀ ଥିଲେ, ନ୍ୟୁକ୍ଲିୟର ବ୍ଲାଷ୍ଟ କରିଥିଲେ, ତାପରେ ଯୋଉ ସାଙ୍କସନ ଯୋଉ ପ୍ରକାର ଲଗା ହେଇଥିଲା, ସେତେବେଳେ ବି ଭାରତ ତାଙ୍କ ସହିତ ମୁକାବିଲା କରିପାରିଥିଲା। ଅଥଚ ଆମେ ଯେତେବେଳେ ଅର୍ଥନୀତିରେ ଏତେ ପ୍ରୋଗ୍ରେସ କରିଛୁ ବୋଲି କୁହାହଉଛି, ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୀତି ଆମେ, ସବୁ ଦିଗରେ ପ୍ରଗତି ଚାଲିଛି, ସେତେବେଳେ ଆମେ ଏମିତି କାହିଁକି ଆମେରିକାର ଗୋଡ଼ାଣିଆ ହେଇକିରି, ବଚସ୍କର ହେଇକିରି ରହୁଛେ, ମୁଁ ବୁଝିପାରୁନି। କୌଣସି କାରଣ ମୁଁ ଦେଖୁନି। ଯୋଉ ପ୍ରକାରର ଆମେରିକାର ବେଶୀ ବାଧ୍ୟବାଧକତା ରହିଛି ଆମ ସହିତ ଭଲ ସମ୍ପର୍କ ରଖିବାକୁ, କିନ୍ତୁ ଦେଖାଯାଉଛି ଯେ ସବୁ କଥାରେ ଆମେରିକା ଆମକୁ ଉଠ ବସ କରୁଛି। ଏବଂ ବ୍ୟକ୍ତି ହିସାବରେ ତ ନିଶ୍ଚିତ ଭାବରେ ଆମର ସ୍ୱାଧୀନତା ଗତ 10-15 ବର୍ଷ ଭିତରେ କ୍ଷୁଣ୍ଣ ହେଇଛି। ଏଥିରେ କୌଣସି ଲୋକ ମାନେ ଅସହମତ ହବାର ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ ଆଗରୁ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ମଧ୍ୟ ଯୋଉ ଫ୍ରିଡମ ମୁଁ ଆଗରୁ ପାଉଥିଲି କିଛି ଲେଖିବା ପାଇଁ, ନିଜର ବିଚାର ମୁକ୍ତ ଭାବରେ ପ୍ରକାଶ କରିବା ପାଇଁ, ସେ ସ୍ୱାଧୀନତା ଧୀରେ ଧୀରେ ମୋର କମି ଯାଉଛି ବୋଲି ମୋର ହୃଦବୋଧ ହଉଛି। ଏବେ ଲେଖିଲା ବେଳକୁ ଅନେକ କଥା ଭାବିବାକୁ ପଡୁଛି। ଆଗରୁ ଭାବିବାକୁ ପଡୁନଥିଲା, ଯାହା ମନକୁ ଆସୁଥିଲା ତାହା ଲେଖୁଥିଲି। ଏବେ ଲେଖିବା ପୂର୍ବରୁ ଭାବିବାକୁ ପଡୁଛି ଯେ କ'ଣ ଲେଖିବି, ତାର କ'ଣ ପ୍ରତିକ୍ରିୟା ହେଇପାରେ, କ'ଣ ମୋ ପ୍ରତି ଅସୁବିଧା ହେଇପାରେ। ଏଇ ଭୟ, ଆଶଙ୍କା ଏ ନିଶ୍ଚିତ ଭାବରେ ଆସୁଛି। ତେଣୁକରି ମୁଁ ଭାବୁଛି ସ୍ୱାଧୀନତା ଆପଣ ବ୍ୟକ୍ତି ସ୍ତରରେ କୁହନ୍ତୁ ବା ଦେଶ ସ୍ତରରେ କୁହନ୍ତୁ ବା ସମାଜ ସ୍ତରରେ କୁହନ୍ତୁ, ନିଶ୍ଚିତ ଭାବରେ ଆମର ସ୍ୱାଧୀନତା ଧୀରେ ଧୀରେ ସଂକୁଚିତ ହେଇଛି।